ଆମ ଘର ଲକ୍ଷ୍ମୀ ମହାସପ୍ତାହ ଚନ୍ଦନ କଣ ହେଲା ତମର? ମତେ କାହିଁକି ଏମିତି ଲାଗୁଛି ଯେମିତି ଆଗରୁ ଏ ଘଟଣା ମୋ ସାଙ୍ଗରେ ଘଟିଛି? ଆଉ ତମ ସହିତ କାହିଁକି କଣ ଘଟିବ? ତମେ ହଉଛ ଚନ୍ଦନ। ହଁ ମୁଁ ଚନ୍ଦନ, ମୁଁ ଆଉ କେହି ନୁହେଁ। ତମେ ପିସୀମା ଆଉ ସମୀର ଯାହା କହୁଥିଲେ ସେ କଥା ସତ, ଆଶୁ ଟିକେ ବି ବଦଳିନି। ଆମ ଘର ଲକ୍ଷ୍ମୀ ମହାସପ୍ତାହ ଆଜି ସନ୍ଧ୍ୟା 7ଟାରେ କେବଳ ତରଙ୍ଗରେ।